ବିଷ୍ଣୁଶକ୍ତି ଉପଦେଷ୍ଟାର ପରିଦର୍ଶନ କଲେ ଦଶମତପୁର ବ୍ଲକ। କୋରାପୁଟ ଜିଲ୍ଲା ଦଶମତପୁର ବ୍ଲକରେ ରହିଥିବା ଶତାଧିକ ସିଆର୍ପି ପ୍ରାଣୀମିତ୍ର ଏମ୍ବିକେ କୃଷିମିତ୍ର ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନେଇ ବ୍ଲକ ସମ୍ମୁଖରେ ମୁଖ୍ୟ ଅତିଥି ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ପୁଷ୍ପ ଦ୍ୱାରା ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ବିଷ୍ଣୁଶକ୍ତି ଉପଦେଷ୍ଟା କେଫେକୁ ଯାଇ ଏସ୍ଏସ୍ଜି ମାମାନଙ୍କ ସହିତ ବହୁତ ସମୟ ଧରି ବାର୍ତ୍ତାଳାପ କରିଥିବାର ଦେଖିବାକୁ ମିଳିଥିଲା। ଏହା ବାଦ୍ ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ବ୍ଲକରେ ରହିଥିବା ସଭାଗୃହଠାରେ ସମସ୍ତ ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏବଂ ଏସ୍ଏସ୍ଜି ମହିଳା ମା'ମାନଙ୍କୁ ଡାକି ବୈଠକ କରିଥିଲେ। ସରକାର ପକ୍ଷରୁ ଯାହା ଯାହା ଏ ବ୍ଲକକୁ ଦିଆଯାଇଥିଲା ସେହିସବୁ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିଜ ନିଜ ଗୋଡ଼ରେ କି ପ୍ରକାର ଠିଆ ହୋଇପାରିବେ ଏବଂ ବିଭିନ୍ନ ଧରଣର ବ୍ୟବସାୟ କରି ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଅନ୍ୟମାନଙ୍କୁ ରାସ୍ତା ଦେଖାଇ ପାରିବେ ସେ ନେଇ ଡକ୍ଟର ଲୋପାମୁଦ୍ରା ମହିଳାମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଏହାପରେ ସିଧାସଳଖ ସେ ନିକଟସ୍ଥ ବଦଲି କୁଡ଼ୁମା ଗ୍ରାମରେ ଏସ୍ଏଚ୍ଜି ମହିଳା ମା'ମାନଙ୍କ ଦ୍ୱାରା ଚାଲୁଥିବା କୁକୁଡ଼ା ଚାଷ ପରିଦର୍ଶନ କରିବା ସହିତ ନିକଟସ୍ଥ ରହିଥିବା ଅମୃତଭଣ୍ଡା ସଜନା ଏବଂ ସିଲଭର ଚାରା ମଧ୍ୟ ବୁଲି ବୁଲି ଡକ୍ଟର ବକ୍ସିପାତ୍ର ନର୍ସରୀ ଦେଖିଥିଲେ। ଏହି ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ ଯଥା ବିଧାୟକ ପ୍ରତିନିଧି ତଥା ଆତ୍ମା ସଂସ୍ଥାର ଅଧ୍ୟକ୍ଷ ଏବଂ ବିଜେଡ଼ର ଜିଲ୍ଲା ଉପସଭାପତି ନାରାୟଣ ବିଷୋଇ, ଡିପିସି ଜୟକୃଷ୍ଣ ମହାପାତ୍ର, ଡିପିଏମ୍ ପ୍ରବୋଦା ବିଷୋଇ, ଜିଲ୍ଲାସ୍ତରୀୟ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା, ମିଶନ ଶକ୍ତିର କର୍ମକର୍ତ୍ତାମାନେ, ବିଏଲ୍ଏଫ୍ର ସଭାନେତ୍ରୀ ଓ ସମ୍ପାଦିକା, ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଓ ସମ୍ପାଦିକା, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ପଞ୍ଚାୟତରୁ ଆସିଥିବା ଏସ୍ଏଚ୍ଜି ମହିଳା ମା'ମାନେ ଇତ୍ୟାଦି। କୋରାପୁଟରୁ ତପନ ହେଲକ ରିପୋର୍ଟ, ଏକେ ନ୍ୟୁଜ୍।